ସମ୍ପତ୍ତି ପାଇଁ ହଜିଗଲା ମାନବିକତା, ପର କରିଦେଲେ ନିଜ ଲୋକ, ବଞ୍ଚିବା ଲାଗି ରାହା ଖୋଜୁଛି ତିନି ଜୀବନ। ଏ ହେଉଛନ୍ତି ଜ୍ୟୋତ୍ସ୍ନା ଦାସ, ବୟସ ମାତ୍ର 25 ବର୍ଷ। ଘର କଟକ ଜିଲ୍ଲା ନିଆଳି ବ୍ଲକ କାନପୁର ଗାଁରେ। ଦୀର୍ଘ ବର୍ଷ ହେବ ବାପା ମା ଆରପାରିକୁ ଚାଲିଯିବା ପରେ ଦାଦା ଖୁଡ଼ିଙ୍କ ପାଖରେ ରହି ଆସୁଥିଲେ। ମାତ୍ର ଜ୍ୟୋତ୍ସ୍ନାଙ୍କ ବୟସ ବଢ଼ିବା ସହ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା। ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ସେ କହିଛନ୍ତି। ଏପରିକି ଜୀବନରୁ ମାରିଦେବାକୁ ବି କେତେଥର ଉଦ୍ୟମ ହୋଇଛି। ଏସବୁ ପଛରେ ଥିଲା ଗୋଟିଏ କାରଣ, ଜ୍ୟୋତ୍ସ୍ନା ବାପା ମା ଝୁଣ୍ଟ। ତାଙ୍କ ନାଁରେ ଥିବା ଭାଗ ସମ୍ପତ୍ତିକୁ ହଡ଼ପ ପାଇ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରୁଛନ୍ତି। ଶେଷରେ କଷ୍ଟ ଏତେ ବଢ଼ିଗଲା ଯେ ଘର ଛାଡ଼ି ଚାଲି ଆସିଛନ୍ତି ଜ୍ୟୋତ୍ସ୍ନା। ମୋତେ ବାଡ଼େଇ ମୋ ମୁଣ୍ଡ ଫୁଟେଇ ନେଇଛନ୍ତି, ମୋ ଗୋଡ଼ ହାତ ସବୁ ଫୁଟେଇ ନେଇଛନ୍ତି, ମୋତେ ଖାଇବାକୁ ନଗେଇବାକୁ ପିନ୍ଧିବାକୁ। ଦାଦା ବାଡ଼େଇଲେ, ସାନବୋଉ ବାଡ଼େଇଲା, ଦାଦା ପୁଅ ଦୁଇଟା ବାଡ଼େଇଲେ। ମୋତେ କୁହନ୍ତି ତୋ ବାପାର କିଛି ନାହିଁ, ତୋ ବାପାର ଘର ଟିକେ ନାହିଁ, ତୁ ହେଲା ଚାକିରିଆଣ୍ଟା। ସରପଞ୍ଚ ସବୁ ଜାଣିଛନ୍ତି, ସରପଞ୍ଚ କିଛି କାମ କରୁନାହାନ୍ତି। ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ନିଆଳି ଅଞ୍ଚଳର କିଛି ସାମାଜିକ କର୍ମୀ ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ନିଆଳି ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଜ୍ୟୋତ୍ସ୍ନାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ କଟକର ସ୍ୱଧାର ଗୃହକୁ ତାଙ୍କୁ ପଠାଇ ଦିଆଯାଇଛି। ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ନିଜେ କହୁଛନ୍ତି ମୁଁ ସମସ୍ତଙ୍କର ମୋ ସରକାର। ତାଙ୍କ ସରକାରରେ ଓଡ଼ିଶାର ମା ମାନେ, ଓଡ଼ିଶାର ଝିଅମାନେ ଯଦି ଏଇଭଳି ନିର୍ଯାତନାର ଶିକାର ହେବେ, ତାହେଲେ ତାଙ୍କ ସରକାର କେଉଁଭଳି ଭାବରେ ଓଡ଼ିଶାରେ ରହିଛି ସିଏ ତାଙ୍କୁ ପୁଣି ସେ ଯେଉଁ 5T କଥା କହୁଛନ୍ତି ତାଙ୍କୁ ନିଜେ ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଏ ଝିଅକୁ ନ୍ୟାୟ ମିଳୁ, ଆମେ ଚାହୁଁଛୁ ଏ ଝିଅକୁ ନ୍ୟାୟ ମିଳୁ, ଏ ଝିଅ ତା'ର ଘରକୁ ଯାଉ ଏବଂ ତା ବାପାର ଯେଉଁ ପୈତୃକ ସମ୍ପତ୍ତି ରହିଛି ସେ ପୈତୃକ ସମ୍ପତ୍ତିରେ ସେ ଭାଗ ପାଉ। ଏବଂ ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି କୃଷ୍ଣପୁର ୱାର୍ଡରେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ସମ୍ପତ୍ତି ଲୋଭରେ ଶ୍ୱଶୁର ଯାଆ ଦେଢ଼ଶୁର ପ୍ରଶାନ୍ତ ପଢିହାରୀ ଓ ତାଙ୍କ ପତ୍ନୀଙ୍କୁ ଘରୁ ତଳି ଦେଇଥିଲେ। ନ୍ୟାୟ ପାଇଁ ଘର ବାହାରେ ନବଜାତ ଶିଶୁ ଓ 5 ବର୍ଷର ପୁଅକୁ ଧରି ଧାରଣାରେ ବସିଥିଲେ ସ୍ୱାମୀ ସ୍ତ୍ରୀ। ଘଟଣା ନେଇ ଚାନ୍ଦବାଲି ଥାନାରେ ସେମାନେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି। ମୁଁ ଡେଲିଭରି ପାଇଁ ଘରକୁ ଯାଇଛି, ମୁଁ ମୋ ସ୍ୱାମୀ ବି କାମକୁ ଯାଇଛନ୍ତି ଚାବି ପକାଇକି। ମୁଁ ମୋ ବାପ ଘରେ ଥିଲି ଡେଲିଭରି ପାଇଁ, ଦେଖିଲା ବେଳକୁ ଆସିକି ମୋ ସ୍ୱାମୀ ଦେଖିଲା ବେଳକୁ ଚାବି ଉପରେ ଆଉ ଗୋଟେ ଚାବି ପକାଇ ଦେଇଛନ୍ତି, ଘରକୁ ଛାଡ଼ିନାହାନ୍ତି। 3 ଦିନ ହେଲା ଆମେ ଅଛି, ମୋ ଛୁଆ ପିଲା ମୋ ସ୍ୱାମୀ ବାହାରେ ପଡ଼ିଛୁ, ସେ ଚାବି ଖୋଲୁନାହାନ୍ତି। ଚାବି ଖୋଲିବା କଥା କହିଲା ବେଳକୁ ଆହୁରି ମାରିବାକୁ ଆସୁଛନ୍ତି, ଖୋଲୁନାହାନ୍ତି ଚାବି। ଦିନକୁ ଦିନ ଟଙ୍କା ପାଇଁ ସମାଜର ମଣିଷ ପଣିଆ ହଜିଯାଉଛି, ନିଜ ପରିବାର ଲୋକ ବି ହାତ ଛାଡ଼ି ଦେଉଛନ୍ତି, ଏପରିକି ଜୀବନ ମଧ୍ୟ ନେଇଯାଉଛନ୍ତି, ଯାହାକି ଏକ ଜଘନ୍ୟ ଅପରାଧ। ଏଭଳି ଘଟଣା ଘଟାଉଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଭଦ୍ରକ ଚାନ୍ଦବାଲିରୁ ଭାଗୀରଥ ସାହୁଙ୍କ ସହ କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।